ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ମଙ୍ଗଳବାର ଦିନର ଲେସନ୍ ପ୍ଲାନ୍ଟି, 12/8ର। ଶ୍ରେଣୀ ଶିଶୁ ବାଟିକା 3, ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କ'ଣ ନେଇଛି? ସି 7.2। କମ୍ପିଟେଟିଭ୍ ନେଇଛି ପର୍ଯ୍ୟବେକ୍ଷଣ, ଯେଉଁଟାକି ଅନ୍ୱେଷଣ କରିବେ। ଦୁଇ ଦଳରେ ବସିଥିବା ପିଲାମାନଙ୍କୁ ମୁଁ କିଛି ସାମଗ୍ରୀ ଦେଇଛି, ଯେମିତି ଗ୍ଲାସ୍, ଚାମଚ, କିଛି ଲୁଣ ଦେଇଛି ଏବଂ ତାଙ୍କୁ ମୁଁ କହିଛି ଯେ ପିଲାମାନେ ଗ୍ଲାସ୍ ପାଣିରେ ଲୁଣ ପକାଇ ଚାମଚରେ ଗଳାଇବେ, ଲୁଣ ଗୁଡ଼ିକ କୁଆଡ଼େ ଗଲା ବୋଲି ପଚାରିବେ। ପିଲାମାନେ ଗ୍ଲାସ୍ ପାଣିରେ ଲୁଣ ପକାଇକି ଘାଣ୍ଟିବେ ଏବଂ ସେ ଲୁଣ କୁଆଡ଼େ ଗଲେ ବୋଲି ପଚାରିବେ। ଏହା ବ୍ୟତୀତ ଆଉ କ'ଣ କ'ଣ ପାଣିରେ ମିଳାଇଯାଏ, ଏଭଳି ପ୍ରଶ୍ନ କରାଯିବ ଏବଂ ପିଲାମାନଙ୍କୁ ସଂକ୍ଷେପରେ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବି। ଏଥିରେ ସେମାନଙ୍କର ଇନ୍ଦ୍ରିୟର ଉପଯୋଗ କରିବେ। ଏହିପରି ଭାବରେ ପ୍ରତ୍ୟେକ ପିଲାକୁ ନେଇକି କାର୍ଯ୍ୟଟି କରିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, ପୃଷ୍ଠା 27 କରିବା ପାଇଁ କହିବି ଏବଂ ତାଙ୍କୁ ମଧ୍ୟ ସାହାଯ୍ୟ କରିବି। ଏଥିରେ ତାଙ୍କ ଟି ଏଲ୍ ଏମ୍ ନେଇଛି ଗ୍ଲାସ୍, ପାଣି ଏବଂ ବିଭିନ୍ନ ବସ୍ତୁ, ଯେମିତି ଲୁଣ, ଚିନି। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ବିଷୟ ପଶୁପକ୍ଷୀ। ୟେଲୋ କର୍ଡ଼ ନେଇଛି ଏଚ୍ ଡବ୍ଲୁ 3.18। କମ୍ପିଟେଟିଭ୍ ନେଇଛି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା। ଦୁଇ ଦଳରେ ପିଲାମାନଙ୍କୁ ବିନ୍ଦୁ ଚିତ୍ର ପ୍ରଦାନ କରିଛି ଏବଂ ତାଙ୍କୁ ମୁଁ ସୂଚନା ଦେଇଛି ଯେ ଏହି ବିନ୍ଦୁ ଗୁଡ଼ିକୁ ଭଲ ଭାବେ ଯୋଡ଼ିବେ ଏବଂ ଯେଉଁ ଚିତ୍ର ମିଳିବ ତାକୁ ରଙ୍ଗ ଦେବେ। ପ୍ରତ୍ୟେକ ପିଲାଙ୍କୁ କାର୍ଯ୍ୟଟି ଦେଇଛି। ପ୍ରତ୍ୟେକ ପିଲା ଯେପରି କାର୍ଯ୍ୟଟି କରୁଥିବେ, ତାକୁ ମୁଁ ଚେକ୍ କରିଥିବି। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ ଟି ଏଲ୍ ଏମ୍ ନେଇଛି ବିନ୍ଦୁ କାର୍ଡ଼ ଏବଂ ରଙ୍ଗ। ଦ୍ୱିତୀୟ ଶ୍ରେଣୀ ଗଣିତ, କାହା ସ୍ଥାନ କେଉଁଠି ଜାଣିବା। ୟେଲୋ କର୍ଡ଼ ନେଇଛି I L 5.8। Competitive ନେଇଛି ସମସ୍ୟାର ସମାଧାନ। ଦୁଇ ଦଳରେ ଥିବା ଶିକ୍ଷାର୍ଥୀମାନଙ୍କୁ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନ ଗୁଡ଼ିକର ସମସ୍ୟାର ସମାଧାନ ଗୁଡ଼ିକୁ ଆଲୋଚନା କରି କଳାପଟାରେ ଲେଖିଦେବି। ପିଲାମାନେ ସେଗୁଡ଼ିକୁ ବୁଝି ତାଙ୍କ ଖାତାରେ ଲେଖିବା ପାଇଁ ସୂଚନା ଦେବି। ତାଙ୍କ ବିଷୟକୁ ମୁଁ ଆଲୋଚନା କରି ଖାତା କଳାପଟାରେ ଲେଖିଦେବି ଏବଂ ପିଲାମାନେ ତାକୁ ଦେଖି ଲେଖିବେ। ଏହିପରି ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଏଫ୍ ଏଲ୍ ଏନ୍ କାର୍ଯ୍ୟ ପୁସ୍ତିକା ଅଛି 70 କରିବା ପାଇଁ କହିବି। ଏଥିରେ ଟି ଏଲ୍ ଏମ୍ ନେଇଛି ପାଠ୍ୟପୁସ୍ତକ ଏବଂ କାର୍ଯ୍ୟ ପୁସ୍ତିକା। ଦ୍ୱିତୀୟ ଶ୍ରେଣୀ ଭାଷା, ବିଷୟ ସୁନ୍ଦର ଆମ ଘର। ୟେଲୋ କର୍ଡ଼ ନେଇଛି ଇ ସି ଏଲ୍ 5.9। କମ୍ପିଟେଟିଭ୍ ନେଇଛି ଲିଖନ। ଶିକ୍ଷକ ପିଲାମାନଙ୍କୁ ସୂଚନା ଦେବେ ଯେ ବହିରେ ଥିବା ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ଦେଖାଇବେ। ଯେଉଁ ବହି ବିଷୟଟି ଅଛି, ସେ ବିଷୟରେ ସେ ଯୁକ୍ତାକ୍ଷର ଶବ୍ଦ ବାଛିବେ ଏବଂ ନିଜ ଖାତାରେ ଲେଖି ଦେଖାଇବେ। ପ୍ରତ୍ୟେକ ପିଲା ଯେପରି କାର୍ଯ୍ୟଟି କରିବେ, ତାହା ଶିକ୍ଷକ ଚେକ୍ କରିବେ। ଏହାପରେ ତାଙ୍କର ଯେଉଁ ଏଫ୍ ଏଲ୍ ଏନ୍ କାର୍ଯ୍ୟ ପୁସ୍ତିକା ଅଛି 43 କରିବା ପାଇଁ କହିବେ। ଏଥିରେ ତାଙ୍କର ଟି ଏଲ୍ ଏମ୍ ନେଇଛି ଯୁକ୍ତାକ୍ଷର ଶବ୍ଦ କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ, ବିଷୟ ହେଉଛି ଯୋଡ଼ ବେଜୋଡ଼ ଚିହ୍ନଟ। ୟେଲୋ କର୍ଡ଼ ନେଇଛି I L 6.5। Competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ପ୍ରତ୍ୟେକ ପିଲାକୁ ସଂଖ୍ୟା କାର୍ଡ଼ ପ୍ରଦାନ କରି ତାଙ୍କୁ ମୁଁ ସୂଚନା ଦେଇଛି ଯେ ସେମାନେ ପାଇଥିବା କାର୍ଡ଼ର ଯେଉଁ ସଂଖ୍ୟାଟିକୁ କଳାପଟାରେ ଲେଖି ତାହା ଯୁଗ୍ମ କି ଅଯୁଗ୍ମ ସେମାନେ ମଧ୍ୟ ଲେଖିବେ। ତ ତାଙ୍କୁ ପ୍ରତ୍ୟେକ ପିଲାକୁ ସଂଖ୍ୟା କାର୍ଡ଼ ଦେଇଛି। ସେମାନେ ଯେଉଁ କାର୍ଡ଼ ପାଇଛନ୍ତି, ତାକୁ କଳାପଟାରେ ଆସିକି ଲେଖିବେ ଏବଂ ସେୟା ଯେଉଁ ସେଇ କାର୍ଡ଼ଟା ପାଇଛନ୍ତି, ସେ ଯୁଗ୍ମ କି ଅଯୁଗ୍ମ ସେମାନେ କହିବେ। ଏହିପରି ସବୁ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଏଫ୍ ଏଲ୍ ଏନ୍ କାର୍ଯ୍ୟ ପୁସ୍ତିକା ଅଛି 57 କରିବା ପାଇଁ କହିଛି। ଏଥିରେ ତାଙ୍କ ଟି ଏଲ୍ ଏମ୍ ନେଇଛି ସଂଖ୍ୟା କାର୍ଡ଼, କଳାପଟା କାର୍ଯ୍ୟ। ସେହି ତୃତୀୟ ଶ୍ରେଣୀ ଭାଷା, ବିଷୟ ହେଉଛି ସେମାନେ ପୁଣି ହସିଲେ। ୟେଲୋ କର୍ଡ଼ ନେଇଛି ଇ ସି ଏଲ୍ 6.9। କମ୍ପିଟେଟିଭ୍ ନେଇଛି ଲିଖନ। ପ୍ରତି ଦଳରେ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ତାଙ୍କୁ ମୁଁ କହିଛି ଯେ ସୂଚନା ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ଦେଖାଇବେ। ତାଙ୍କୁ ମୁଁ ଯେପରିକି ମୁହଁ ଦେଖା ଦେଖି, ମୁହଁ ଦେଖା ଦେଖିରେ ସେମାନେ ଗୋଟେ ବାକ୍ୟ ଗଢ଼ିବେ। ତା'ର ମୁହଁ ଦେଖା ଦେଖି, ଆଖିରେ ରଖିବା, ଏହିପରି କେତେକ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ କରି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରୁଛନ୍ତି କି ନାହିଁ, ତାହା ଚେକ୍ କରିବି। ଏହି କାର୍ଯ୍ୟ କରିସାରିଲା ପରେ ତାଙ୍କ ଯେଉଁ ଏଫ୍ ଏଲ୍ ଏନ୍ କାର୍ଯ୍ୟ ପୃଷ୍ଠା ଅଛି 43 କରିବା ପାଇଁ କହିବି। ଏଥିରେ ତାଙ୍କ ଟି ଏଲ୍ ଏମ୍ ନେଇଛି ପାଠ୍ୟପୁସ୍ତକ, ଶବ୍ଦ କାର୍ଡ଼। ଧନ୍ୟବାଦ।